ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଘରକୁ ରକ୍ଷା କରିବାର ମନ୍ତ୍ର, ଯାହା ପୁରାତନ ପ୍ରଥା ଅଛି ମଧ୍ୟ। ରକ୍ଷା ପଞ୍ଚମୀ ଆଜି ବିଶେଷ ଭାବରେ ଆଲୋଚନା। ରକ୍ଷା ଗୃହ ରକ୍ଷା ପଞ୍ଚମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିକି କୁହାଯାଏ ଗୃହ ରକ୍ଷା ପଞ୍ଚମୀ, ରକ୍ଷା ପଞ୍ଚମୀ ଭାବରେ କୁହାଯାଏ। ରକ୍ଷା ପଞ୍ଚମୀ କ'ଣ ନା ଘରର ରକ୍ଷା, ଗୃହୀମାନଙ୍କର ସୁରକ୍ଷା ପାଇଁ ଏ ମନ୍ତ୍ର ମୁନି ଋଷିଙ୍କ କୃତ ପୁରାତନ ପୋଥିରୁ ସଂଗୃହୀତ। ପୂର୍ବରୁ ମଧ୍ୟ ଗାଁ ଗଣ୍ଡାରେ ଏସବୁ କାର୍ଯ୍ୟ କରାଯାଉଥିଲା, ଏବେ ମଧ୍ୟ କେତେକ କରାଯାଉଛି। ଘରକୁ ବିଭିନ୍ନ ପ୍ରକାର ବିପଦ ଆପଦ ମାଡ଼ି ଆସେ, ଯେମିତି ଘଡ଼ଘଡ଼ି ବିଜୁଳି ମାରିବା, ଗାଈ ଗୋରୁ ଆଗରୁ ଘରେ ଥିଲେ ସେମାନଙ୍କୁ ରୋଗାକ୍ରାନ୍ତ ହୁଏ, ଗୁଣିଗାରେଡ଼ିରୁ ରକ୍ଷା ମିଳେ, ଗୁଣିଗାରେଡ଼ିର ପ୍ରୟୋଗ, ବାସ୍ତୁ ଦୋଷ, ଶତ୍ରୁମାନଙ୍କର କୁଚକ୍ରାନ୍ତ, ଘରେ କୌଣସି ବିଷାକ୍ତ ଜୀବ ପ୍ରବେଶ, ସର୍ପ ପ୍ରବେଶ କରିବା, ବିଭିନ୍ନ ବିଷାକ୍ତ ଜୀବ ପ୍ରବେଶ କରିବା ଏବଂ ଗୃହର ସଦସ୍ୟମାନଙ୍କର ରୋଗ ବ୍ୟାଧି, ସବୁ ପ୍ରକାର ବାହ୍ୟ ଉପଦ୍ରବରୁ ରକ୍ଷା କରିବା ପାଇଁ ଇଏ ରକ୍ଷା ପଞ୍ଚମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ କି ରକ୍ଷା ପଞ୍ଚମୀ କୁହାଯାଏ। ଆପଣଙ୍କୁ ଆଜି ବିଶେଷ ଭାବରେ ଯେ ରକ୍ଷା ପଞ୍ଚମୀରେ କେଉଁ ମନ୍ତ୍ର ଶକ୍ତିଶାଳୀ ଏବଂ ଅତି ଚମତ୍କାରୀ ମନ୍ତ୍ର, ତାକୁ କିଭଳି ଭାବରେ ପ୍ରୟୋଗ କଲେ ସେଇଦିନ ଭାଦ୍ରବ କୃଷ୍ଣ ପଞ୍ଚମୀ ମଙ୍ଗଳବାର ଦିନ କଲେ ଘରର ସମସ୍ତ ପ୍ରକାର ସୁରକ୍ଷା ମିଳେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଥିବାରୁ ଏଇ ଚ୍ୟାନେଲଟି ବର୍ତ୍ତମାନ ମନିଟାଇଜେସନ୍ ହେଇଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପଞ୍ଚମୀ ଶ୍ରୀମନ୍ଦିରରେ ମଧ୍ୟ ରେଖା ପଞ୍ଚମୀ ଭାବରେ କୁହାଯାଏ। ଏଇ ଦିନ କର୍କଟ ଦିନ 31 ଅଗଷ୍ଟ 16 ତାରିଖ ମଙ୍ଗଳବାର ଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ପଡ଼ୁଛି। ଏଇ ଦିନ ଏହି ପ୍ରତିକାର କରାଯାଏ ଗୃହକୁ ରକ୍ଷା କରିବା ପାଇଁ। ଯାହା ପୁରାତନ, ଦେଖନ୍ତୁ, ଯାହା ପୁରାତନ ତାଳପତ୍ର ପୋଥିରୁ ଏ ମନ୍ତ୍ର ସଂଗୃହୀତ, ତାହାର ପ୍ରୟୋଗ କିଭଳି ଭାବରେ କରାଯାଉଛି ଦେଖନ୍ତୁ। ଏ ମନ୍ତ୍ର ହେଉଛି, ଦେଖନ୍ତୁ, ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟ କଣ୍ଠେ ଯସ୍ୟ ମହାନୀଳଂ ଭୂଷଣଂ ଯସ୍ୟ ପର୍ଣ୍ଣଗାଃ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିର। ଜେନୋବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧ୍ନାମି ରକ୍ଷମାଂ ଚଳମାଞ୍ଚଳ। ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣ ପଞ୍ଚମ୍ୟାଂ ରକ୍ଷ ରକ୍ଷ ମହେଶ୍ୱର। ଇଏ ହେଉଛି ଘଣ୍ଟାକର୍ଣ୍ଣ ମହାବୀରଙ୍କର ମନ୍ତ୍ର, ଘଣ୍ଟାକର୍ଣ୍ଣ ମନ୍ତ୍ର, ଯାହା ପୁରାତନ ତାଳପତ୍ର ପୋଥିରୁ ସଂଗୃହୀତ ଏବଂ ଏହାର କିଭଳି ଭାବରେ ପ୍ରୟୋଗ କରାଯାଉଛି ତାଳପତ୍ରରେ ଲେଖାଯାଇ ପୂଜା କରାଯାଉଛି। ଦେଖନ୍ତୁ, ବା ତାଳପତ୍ରକୁ ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ଏଇ ପତ୍ର ଦିହରେ, ଏ ତାଳପତ୍ରରେ ଘଣ୍ଟାକର୍ଣ୍ଣ ମହାବୀରଙ୍କର ମନ୍ତ୍ର ଲେଖିବେ। ଯେଉଁଥିରେ କି ତାଳପତ୍ରରେ ଜାତକ ଲେଖାଯାଏ, ଏବଂ ତାଳପତ୍ରରେ ମଧ୍ୟ ଯନ୍ତ୍ର ଲେଖାଯାଏ। ଏଇଟା ଲୁହାର ଲେଖନୀ, ଏଇଟା ତାଳପତ୍ର। ଏଇଥିରେ ଲେଖିବେ ଏ ମନ୍ତ୍ରକୁ। ଓମ୍ ଘଣ୍ଟାକର୍ଣ୍ଣ ଶ୍ରୀକାମ ମହାବୀର ସର୍ବବ୍ୟାଧି। ଦେଖନ୍ତୁ, ଏ ମନ୍ତ୍ରକୁ ତାଳପତ୍ରରେ ଏଇଭଳି ଭାବରେ ଲେଖି ସର୍ବବ୍ୟାଧି ନିବାରଣ, ସର୍ବୋପଦ୍ରବ, ତାଳପତ୍ରରେ ଲେଖନୀରେ ଲେଖିବା କଷ୍ଟ କାମ ଟିକେ। ପ୍ରିୟ କଣ୍ଠେ ଯସ୍ୟ ମହାନୀଳ, କଣ୍ଠେ ଯସ୍ୟ ମହାନୀଳ, ଭୂଷଣ ଯସ୍ୟ ବର୍ଣ୍ଣ। କର୍ଣ୍ଣ ମହାବୀରଙ୍କର ମନ୍ତ୍ରଟି ଲେଖା ହେଇଗଲା, ଲେଖା ହେଲା। ଏଠି ଗୋଟେ ମଧ୍ୟ କଣା କରାହେଇଛି ଏବଂ ଏଥିରେ କୁଙ୍କୁମ ବୋଳା ହେବ। ଦେଖନ୍ତୁ, ଏଥିରେ କୁଙ୍କୁମ ବୋଳିବେ। ମନ୍ତ୍ରଟା ସ୍ପଷ୍ଟ ଭାବରେ ଦେଖାଯିବ। କୁଙ୍କୁମ ହେଉ, ନହେଲେ ହଳଦୀ ଚନ୍ଦନ ପେଡ଼ିରେ ଘୋରିକି ମଧ୍ୟ ହେଉ। ଦେଖନ୍ତୁ, ବର୍ତ୍ତମାନ ଏ ମନ୍ତ୍ର ଦେଖାଗଲା ସ୍ପଷ୍ଟ ଭାବରେ। ତାପରେ ଏ ତାଳପତ୍ର ପୋଥିଟିକି ଏଇ ଘଣ୍ଟାକରଣ ମହାବୀର ମନ୍ତ୍ରରେ ପୂଜା କରିବେ। ଏମିତି ଗୋଟେ ଆସ୍ଥାନରେ ରଖିବେ ଏବଂ ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣಂ ଚନ୍ଦନ ଦେବେ ଶ୍ରୀଖଣ୍ଡଂ ଚନ୍ଦନଂ ଦିବ୍ୟଂ ଗାନ୍ଧାଢ଼୍ୟଂ ସୁମନୋହରଂ ବିଲେପନଂ ସୁରଶ୍ରେଷ୍ଠଂ ଚନ୍ଦନଂ ପ୍ରତିଗୃହ୍ୟତାଂ। ତାପରେ ଏକୁ ପ୍ରତିଷ୍ଠା କରିବେ, ପ୍ରାଣ ପ୍ରତିଷ୍ଠା। ଓମ୍ ମନଜ୍ୟୋତିର୍ଜୁଷତାମାଜସ୍ୟ ବୃହସ୍ପତିର୍ଯଜ୍ଞମିମଂ ତନତୁ ଅରିଷ୍ଟଯଜ୍ଞଂ ସମିମଂ ଦଧାତୁ ବିଶ୍ୱଦେବା ସହ୍ୟମାଦୟନ୍ତମୁଂ ପ୍ରତିଷ୍ଠା ମନ୍ତ୍ର ଉତ୍କୀଳନଂ ଜାଗରଣଂ କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ତାଳପତ୍ର ମନ୍ତ୍ରଟିକି ପୂଜା କରିବେ ଏବଂ ଫୁଲ, ବେଲପତ୍ର, ଯେହେତୁ ଇଏ ହେଉଛନ୍ତି ଶିବ, ଶିବଙ୍କର ସ୍ୱରୂପ ଘଣ୍ଟାକର୍ଣ୍ଣ, ତେଣୁକରି ଏଙ୍କୁ ଏଇଭଳି ଭାବରେ ପତ୍ରଟିକି ପୂଜା କରିବେ ଏବଂ ଧୂପ ଦୀପ ବୋଲେ ଓମ୍ ବନସ୍ପତି ରସୋଦ ଭୂତ ଗାନ୍ଧାଡ଼ଂ ସୁମନୋହରମ୍ ଆଘ୍ରେୟଂ ସର୍ବଦେବାନାಂ ଧୂପୋୟಂ ପ୍ରତିଗୁହ୍ୟତାମ୍। ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣମ୍ ମନ୍ତ୍ରରେ ଧୂପ ଦେବେ। ଓମ୍ ବନସ୍ପତି ରସୋଦ ଭୂତ ଗାନ୍ଧାଡ଼୍ୟଂ ସୁମନୋହରମ୍ ଆଘ୍ରେୟଂ ସର୍ବଦେବାନାಂ ଧୂପ ଦୀପୋୟಂ ପ୍ରତିଗୁହ୍ୟମ୍। ସୁପ୍ରକାଶ ମହାଦୀପ ମହାନ୍ଧ ତିମିରାପ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟಂ ପ୍ରତିଗୁହ୍ୟତାମ୍। ଏବଂ ଧୂପ ଦୀପ ପରେ ଏଇଭଳି ଭାବରେ ଗୋଟେ ଭୋଗ ଲଗେଇବେ। ଓମ୍ ଘଣ୍ଟାକର୍ଣ୍ଣ ମହାବୀର ନୈବେଦ୍ୟମ ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମ କ୍ରମ କାର୍ଥେ ଆଚମନିଂ ସୁଧା ନମଃ। ତାପରେ ଏଇ ତାଳପତ୍ର ଟିକି କ'ଣ କରିବେ, ଏଇଭଳି ଭାବରେ ଗୋଟେ ଲାଲ ସୂତା ଦେଖନ୍ତୁ, ଲାଲ ସୂତାରେ ଏ ପତ୍ରଟିକି ଦେଖନ୍ତୁ, ଏ ତାଳପତ୍ରରେ ଗୋଟେ ସୂତା, ଲାଲ ସୂତା ଲାଗିଲା ଏବଂ ଏଇ ଲାଲ ସୂତାଟାକୁ କୌଣସି ଘରର ଦ୍ୱାର ବନ୍ଧରେ, ଦୁଆର ମୁହଁରେ ଡାହାଣ ପଟେ ଏଇଟାକୁ ଟାଙ୍ଗିବେ। ଗୋଟେ କଣ୍ଟା ବାଡ଼େଇକି ଟାଙ୍ଗି ପାରନ୍ତି। ଯଦି ତାଳ ଏଇଭଳି ଭାବରେ କରିବାକୁ କିଏ ଅସମର୍ଥ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭୁଜପତ୍ରରେ ଲେଖିପାରିବେ, ତମ୍ବା ପ୍ଲେଟ୍ରେ ଲେଖିପାରିବେ, ସାଧା କାଗଜରେ ମଧ୍ୟ ଲେଖିକି ଟାଙ୍ଗନ୍ତୁ। ଧୂପ ଦୀପ ପୂଜା କରିକି ସାଧା କାଗଜରେ ଲାଲ କଲମରେ ମଧ୍ୟ ଲେଖିକିରି ଧୂପ ଦୀପ ପୂଜା କରି ଧୂପ ଦୀପ ନୈବେଦ୍ୟ ଅର୍ଥାତ୍ ଭୋଗ ଲଗେଇ ଏଇଭଳି ଭାବରେ ଘରର ଦକ୍ଷିଣ ପଟେ, ଦକ୍ଷିଣ ଡାହାଣ ପଟେ ଏଇଭଳି ଭାବରେ ମନ୍ତ୍ରଟିକି ଖୋଲା ଟାଙ୍ଗିବେ। ନିଶ୍ଚିତ ଭାବରେ ଘରକୁ ବାହ୍ୟ ଉପଦ୍ରବ, ଶତ୍ରୁର କୁଚକ୍ରାନ୍ତ, ଘଡ଼ଘଡ଼ି ଚଡ଼ଚଡ଼ି, ବିଷାକ୍ତ ଜନ୍ତୁ ଘରେ ପ୍ରବେଶ, ଅନେକ ପ୍ରକାର ରୋଗ ବ୍ୟାଧି, ସର୍ବପୀଡ଼ାରୁ ରକ୍ଷା ମିଳିବ। ଏଇଟା ଗୋଟେ ରକ୍ଷା ପଞ୍ଚମୀ, ଭାଦ୍ରବ କୃଷ୍ଣ ପଞ୍ଚମୀ ଯେଉଁଟାକୁ କୁହାଯାଉଛି ରକ୍ଷା ପଞ୍ଚମୀ। ସେଥିରେ ଏଇ ସେଇଦିନ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ କିମ୍ବା ଭୋର ସମୟରେ ମଧ୍ୟ ଏ କାର୍ଯ୍ୟ କରି ନିଜେ ଏକୁ ଏଇ ପତ୍ରଟିକି କୌଣସି କାଗଜପତ୍ରରେ ହେଉ, ଭୁଜପତ୍ରରେ ହେଉ, ତମ୍ବା ପ୍ଲେଟ୍ରେ ହେଉ, ଏ ମନ୍ତ୍ରଟିକି ସ୍ପଷ୍ଟ ଭାବରେ ଲେଖିବେ। ମନ୍ତ୍ର ଲେଖି ସାରିଲା ପରେ ଏଇଭଳି ପୂଜା କରି ଦ୍ୱାରବନ୍ଧ ଡାହାଣ ପଟେ ଟାଙ୍ଗିବେ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଅନେକ ପ୍ରକାର ଗୁପ୍ତ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି, ଓମ୍।